ସୁଧୁରିବାର ନାଁ ଧରୁନି ଇସ୍କନ। ପୁଣି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଅପମାନ। ପୁଣି ବିଦେଶରେ ଅତିଥିରେ ଆୟୋଜନ କରୁଛି ରଥଯାତ୍ରା। ଆସନ୍ତାକାଲି ଆମେରିକାର ଫ୍ଲୋରିଡାରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନ କରାଯାଉଛି। ଏନେଇ ସୋସିଆଲ ମିଡିଆରେ ପ୍ରଚାର କରାଯାଉଛି। ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଭିତରେ ରଥଯାତ୍ରା ଆୟୋଜନ ପାଇଁ ଧାର୍ଯ୍ୟ କରିଛି ଇସ୍କନ, ଯାହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଜଗନ୍ନାଥ ପ୍ରେମୀ ଏବଂ ସେବାୟତ। ରାଜ୍ୟ ମଠ ମନ୍ଦିର ସେବାୟତ ସଂଘ ସଭାପତି କହିଛନ୍ତି, ବାରମ୍ବାର ବାରଣ ପରେ ବି ଇସ୍କନ ମାନିବାର ନାଁ ଧରୁନି। ଦେଶରେ ଅନେକ ଧର୍ମ ଥିଲେ ମଧ୍ୟ ଇସ୍କନ କେବଳ ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରୁଛି, ଯାହାକି ନିନ୍ଦନୀୟ। ସେପଟେ ସେବାୟତ ମହଲରେ ମଧ୍ୟ ଇସ୍କନକୁ କଡ଼ା ସମାଲୋଚନା କରାଯାଇଛି। ସନାତନ ଧର୍ମରେ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି, ପରମ୍ପରା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କିନ୍ତୁ ତାକୁ ରୀତି ନିୟମକୁ ଇଏ କରିକି ବାରମ୍ବାର ଏଇ ଜଗନ୍ନାଥ ସଂସ୍କୃତି ଉପରେ ଯୋଉ ଇସ୍କନ ବାଲା କରୁଛି, ଏଥିରେ ଆମେମାନେ ଟିପ୍ପଣୀ ନ ଦେଇ ବରଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କିଭଳି ଭାବେ ଇଏକୁ ସଂସ୍କୃତି ଅପଭ୍ରଂଶ ହେଉଥିବାରୁ ତାକୁ ରୋକାଯାଇ ପାରିବ, ସେ ପ୍ରତି ଚେଷ୍ଟାବାନ ହେବା ଉଚିତ ମୋର କହିବା ଉଚିତ। ଯୋଉ ବାହାର ରାଷ୍ଟ୍ରରେ ଯୋଉଟା ହଉଛି, ସେଇଟା କିନ୍ତୁ ଠିକ ନୁହେଁ। ସେଇଟାକୁ ଆମେ ଆମର ଓଡ଼ିଶା ଲୋକ ବହୁତ ଅଛନ୍ତି ଆମେରିକାରେ, ଲଣ୍ଡନରେ ଅଛନ୍ତି। ମୁଁ ତାଙ୍କୁ ଏଇ ମାଧ୍ୟମରେ କହୁଛି, ଓଟିଭି ମାଧ୍ୟମରେ କହୁଛି, ଏଇ ରଥଯାତ୍ରା ଟାଇମରେ ରଥଯାତ୍ରା କାଢନ୍ତୁ, ତାହେଲେ ସମସ୍ତଙ୍କ ମନକୁ ଛୁଇଁବ। କାହିଁକି ନା ଆଷାଢ ଶୁକ୍ଳରେ ରଥଯାତ୍ରା ହୁଏ। ଅଦିନରେ ଗୋଟେ ରଥ କାଢୁଛନ୍ତି, ଅଦିନରେ ସ୍ନାନ ପୂର୍ଣ୍ଣିମା କରୁଛନ୍ତି, ଅଦିନରେ ସବୁ ଏଇ ଜିନିଷ କରୁଛନ୍ତି। ଏଇଟା ଆମ ମତକୁ ଠିକ ନୁହଁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯେମିତି ଆମ ପୁରୀରେ ଯେଉଁ ସମୟରେ ଯେଉଁ ପ୍ରକାରେ ରଥ ବିଜୟ କରୁଛନ୍ତି, ସ୍ନାନ ପୂର୍ଣ୍ଣିମା ଯେଉଁ ମାସରେ ହେବା କଥା ସେଇ ମାସରେ ହଉଛି, ସେମିତି କର।